ବର୍ତ୍ତମାନ ମୁଁ ଆମେ କହୁନା ରାମର ବହି, ଶ୍ୟାମର ବହି, ମୋର ଖାତା, ଏମିତି ତମେ ଶୁଣିଥିବ ନା ରାମସ୍ ବୁକ୍, ଦି ଲେଗ୍ ଅଫ୍ ଦ ଟେବୁଲ୍, ଏମିତି ଶୁଣିଥିବ ତମ ଲାଇଫ୍ରେ। ଯଦି କେତେବେଳେ ମାନେ କେଉଁଠି ଦେଖିଥିବ ବି ଶୁଣିଥିବ, ତ ସେଇ ସମ୍ବନ୍ଧରେ ପଢ଼ିବା। ମୁଁ ଆଗରୁ କହିଛି ପଜେସିଭ୍ କେସ୍ ବିଷୟରେ। ଯଦି କୌଣସି ବ୍ୟକ୍ତିର ବା କୌଣସି ବ୍ୟକ୍ତିର କିଛି ଜିନିଷ ଯଦି ତାଙ୍କ ପାଖରେ ଅଛି, କୌଣସି ବ୍ୟକ୍ତି ବା ବସ୍ତୁର, ଯେମିତି ଗୋଟେ ବ୍ୟକ୍ତି କହିଲେ ରାମ ପାଖରେ କିଛି ଜିନିଷ ଅଛି, ଯେମିତି ରାମ ପାଖରେ ଗୋଟେ ଡ୍ରେସ୍ ଅଛି, ତ ଆମେ କହିବା ରାମର ଡ୍ରେସ୍। ସେମିତି କହିବି କୌଣସି ବସ୍ତୁ, ଯେମିତି କହିବି ଟେବୁଲର ଗୁଡ଼, ଦି ଲେଗ୍ ଅଫ୍ ଦ ଟେବୁଲ୍। ତା ଅର୍ଥ ଯଦି କୌଣସି ବ୍ୟକ୍ତିର ବା ବସ୍ତୁର କିଛି ଜିନିଷ ଅଛି, ତେବେ ତାକୁ ଦର୍ଶାଇବା ପାଇଁ ଆମେ ଆପୋଷ୍ଟ୍ରୋଫ ଏସ୍ କିମ୍ବା ଅଫର ବ୍ୟବହାର କରୁ। ଠିକ୍ ଅଛି, ଏତିକି ବୁଝିପାରିଲ ତ? ବର୍ତ୍ତମାନ କେଉଁ କ୍ଷେତ୍ରରେ ଆମେ ଆପୋଷ୍ଟ୍ରୋଫ ଏସ୍ ବ୍ୟବହାର କରୁ ଆଉ କେଉଁ କ୍ଷେତ୍ରରେ ଆପୋଷ୍ଟ୍ରୋଫ କେବଳ ବ୍ୟବହାର କରୁ, ସେ ସମ୍ବନ୍ଧରେ କହିବି। ତାର ନିୟମ କେତେ ଗୁଡ଼ିଏ ଅଛି, ଟୋଟାଲ 12ଟା ନିୟମ ଅଛି। ସେ 12ଟା ନିୟମ ଯାକ ତୁମକୁ ବୁଝିବାକୁ ଯାଉଛି। ପ୍ରଥମେ କ'ଣ କହିବାକୁ ଚାହୁଁଛି, ସିଙ୍ଗୁଲାର ନାଉନ୍। ତମେ ନାଉନ୍ କହିଲେ କ'ଣ ଜାଣିଛ? ପୂର୍ବ ଭିଡ଼ିଓରେ ମୁଁ କହିଛି ନାଉନ୍ କହିଲେ କୌଣସି ବ୍ୟକ୍ତି ବା ବସ୍ତୁର ନାମକୁ ନାଉନ୍ କୁହାଯାଏ। ତାପରେ ନାଉନ୍ କଲା, ତାପରେ ନାଉନ୍ ଦୁଇ ପ୍ରକାର। ଯଦି ଆମେ କହିବା ସିଙ୍ଗୁଲାର, ପ୍ଲୁରାଲ, ନାଉନ୍ର ନମ୍ବର ବିଷୟରେ ପଢ଼ିଲେ ସିଙ୍ଗୁଲାର ନାଉନ୍ କହିଲେ ଗୋଟେ କୌଣସି ବ୍ୟକ୍ତି ବା ବସ୍ତୁର ନାମକୁ ବୁଝାଏ, କିନ୍ତୁ ସେ ଗୋଟିଏ ଜିନିଷ ବୁଝାଏ। ଯେମିତି କହିବି ବାଳକ, ଗୋଟେ ବାଳକ ବୁଝାଏ। ପ୍ଲୁରାଲ ହେଲେ କ'ଣ, ବାଳକ ମାନେ ତ ବଏଜ୍, ବୟ କହିଲେ ଗୋଟେ ବାଳକ, ବଏଜ୍ କହିଲେ ଏକରୁ ଅଧିକ। ଏଗୁଡ଼ାକ ବି ତମକୁ କହିଛି ପୂର୍ବ ଭିଡ଼ିଓରେ। ତ ସିଙ୍ଗୁଲାର ନାଉନ୍ କହିଲେ ବାଳକର ବହି, ଦି ବଏସ୍ ବୁକ୍, ଯେଉଁ ଲେଖାଯାଇଛି କ'ଣ ଆପୋଷ୍ଟ୍ରୋଫ ଏସ୍। ଠିକ୍ ଅଛି। ଦି କିଙ୍ଗସ୍ ସୋଡ, ମାନେ ରାଜାର ଖଣ୍ଡା, ରାମର ଡ୍ରେସ୍। ଏତିକି ବୁଝିପାରିଲ? ଯେତେବେଳେ କୌଣସି ନାଉନ୍ ଅଛି, ସିଙ୍ଗୁଲାର ନାଉନ୍ ଅଛି, ତେବେ ଆମେ ତାକୁ ପଜେସିଭ୍ କେସ୍ କରିବା ପାଇଁ ତାପରେ କ'ଣ କରୁଛେ, ଆପୋଷ୍ଟ୍ରୋଫ ଏସ୍ ବା କିଛି ଜିନିଷ ଅଛି। ଯେମିତି କହିବି ରାମର ଡ୍ରେସ୍, ଯେଉଁ ରାମର ଡ୍ରେସ୍ କୁ ଇଂଲିଶରେ ଆମେ ଏମିତି ଲେଖୁଛେ ଆପୋଷ୍ଟ୍ରୋଫ ଏସ୍ ଡ୍ରେସ୍। ଠିକ୍ ଅଛି। ସେମିତି ବାଳକର ବହି, ରାଜାଙ୍କର ଖଣ୍ଡା। ଏତିକି। କ'ଣ ହବ, ଯେତେବେଳେ ବାଳକ ମାନଙ୍କର ବହି ଲେଖା ହବ, ସେତେବେଳେ ନିୟମ ଟିକେ ପରିବର୍ତ୍ତନ ହବ। ସେତେବେଳେ କ'ଣ ଆପୋଷ୍ଟ୍ରୋଫ ଏସ୍ ଲେଖା ହେଉଥିଲା, କିନ୍ତୁ କେବଳ ଆପୋଷ୍ଟ୍ରୋଫ ଲେଖା ହବ। କ'ଣ ପାଇଁ? ଆଉ ଗୋଟେ ଜିନିଷ, ତାର ଗୋଟେ ମୁଁ କହିଲି କ'ଣ, ସିଙ୍ଗୁଲାର ନାଉନ୍ରେ ଯେତେବେଳେ ପଜେସିଭ୍ କେସ୍ କରିବା ପାଇଁ ଖାଲି ଆପୋଷ୍ଟ୍ରୋଫ ଏସ୍ ଲେଖାଯାଏ, କିନ୍ତୁ ଯେତେବେଳେ ଏସ୍ ସହ ଉଚ୍ଚାରଣ ହବ ନା, ସେତେବେଳେ ଆମେ କ'ଣ କେବଳ ଆପୋଷ୍ଟ୍ରୋଫ ଲେଖିଦେଉ। ସେତେବେଳେ ଆଉ ଆପୋଷ୍ଟ୍ରୋଫ ଏସ୍ ଲେଖୁନୁ। ଯେମିତି କହିବି ଫର୍ ଜଷ୍ଟିସ୍ ସେକ୍, ସି ଆଉଛି ଜଷ୍ଟିସ୍ ଆମେ କହିଲା ବେଳକୁ ସହ ଉଚ୍ଚାରଣ ହଉ ନା, ସେଇଟାକୁ କହିଥାଏ ହିସିଂ ସାଉଣ୍ଡ। ଯଦି କୌଣସି ଶବ୍ଦରେ ହିସିଂ ସାଉଣ୍ଡ ଆସୁଛି, ଯଦି ଏସ୍ ବସେଇଲେ, ତେବେ ଦେଖ ଯେମିତି କହିବି ଜଷ୍ଟିସ୍ ଏମିତି ଆସୁନି, ଯୋଉଟା ସାଉଣ୍ଡ, ସେଇଟା କୁହାଯାଏ ହିସିଂ ସାଉଣ୍ଡ। ଫର୍ ଜଷ୍ଟିସ୍, ଦେଖ ଦି ପ୍ରକାର, ଏଇଟା ଲେଖାଛି ଫର୍ ଜଷ୍ଟିସ୍ ସେକ୍, ଫର୍ ଜଷ୍ଟିସ୍, ତାପରେ ପଢ଼ିବାକୁ ପଡ଼ିବ ଏସ୍ ନା, ବଏଜ୍, ଯେମିତି ପଢ଼ା ହଉଛି କିଙ୍ଗ, ତାପରେ ପଢ଼ା ହଉଛି ଏସ୍ ନା, ସେମିତି ଜଷ୍ଟିସ୍ ସେକ୍, ଫର୍ ଜଷ୍ଟିସ୍ ସେକ୍। ତେଣୁ ସହ ଉଚ୍ଚାରଣ ହେଉଛି ନା, ସେଥିପାଇଁ ସେଗୁଡ଼ାକୁ ଦୂରେଇବା ପାଇଁ ଆମେ ଏସ୍ ବ୍ୟବହାର କରାହଉନି, କେବଳ ଏଇଟା ଆପୋଷ୍ଟ୍ରୋଫ ବ୍ୟବହାର ହେଉଛି। ଦେଖ, କେବଳ ଆପୋଷ୍ଟ୍ରୋଫ ବ୍ୟବହାର ହେଇଛି, କିନ୍ତୁ ଏଇଠି କ'ଣ ଆପୋଷ୍ଟ୍ରୋଫ ଏସ୍ ବ୍ୟବହାର କରିବନି। ଯଦି ସ ଉଚ୍ଚାରଣ ହେଉଛି ନା, ଆପୋଷ୍ଟ୍ରୋଫ ଏସ୍ ବ୍ୟବହାର କରିବନି, କେବଳ ଆପୋଷ୍ଟ୍ରୋଫ ବସେଇ ଦେଲେ ତା ଅର୍ଥ ସେଇ ର ଉଚ୍ଚାରଣ ହେବ। ଯେମିତି ରାମ ର ବହି, ସେଇ ରକୁ ଦର୍ଶାଇବା ପାଇଁ ଆପୋଷ୍ଟ୍ରୋଫ କେବଳ ଦେଇ ଦିଆଯାଏ। ସେଇଟା ହେଉଛି। କିନ୍ତୁ ବୟରେ କ'ଣ, ବୟ ସାଉଣ୍ଡ ଏସ୍ ଆଉନି ନା, ସେଥିପାଇଁ କେବଳ ତେଣୁ ଆପୋଷ୍ଟ୍ରୋଫ ଏସ୍ ଦିଆହେଇଛି। କିନ୍ତୁ ଯେତେବେଳେ ସ ଉଚ୍ଚାରଣ ହେଉଛି, ସେତେବେଳେ କୁହାଯାଉଛି, ସେତେବେଳେ କ'ଣ କହିଲ, ମନେକର ଗଣେଶ ଲେଖା ହେଉଛି, ଗଣେଶ ସୁଇଟ୍, ମନେକର
ଗଣେଶ ସୁଇଟ୍ ତ ଏଠି ଆସୁଛି ନା, ତ ଲେଖ ଗଣେଶ ସୁଇଟ୍, ଗଣେଶ ଆପୋଷ୍ଟ୍ରୋଫ ସୁଇଟ୍। ଓକେ, ଯୋଉଟା ସ ଉଚ୍ଚାରଣ ହବ ସେଥିରେ ଆପୋଷ୍ଟ୍ରୋଫ ଖାଲି ଦେଇ ଦିଆହବ, ଆଉ ଏଇ ଯୋଉ ଚିହ୍ନଟା କୁହାଯାଏ ଆପୋଷ୍ଟ୍ରୋଫ। ଆଉ ଯଦି ଉଚ୍ଚାରଣ ଆସୁନି ସିଙ୍ଗୁଲାର ନାଉନ କଥା ମୁଁ କହୁଛି, ତେବେ କ'ଣ କହିଲ ଆପୋଷ୍ଟ୍ରୋଫ ଦବ ବି, ତାପରେ ଏସ୍ ବି ଲେଖିବ। ତେଣୁ ଏଇଟା ଲେଖା ହେଲାନି, এইটা লেখিলে ভুল। তুমি যেତେବେଳେ জব ପାଇଁ ମାନେ কোଟେ କମ୍ପିଟେଟିଭ ଆପ୍ଲାଏ କରିବ ବା ସ୍କୁଲରେ ଏକ୍ଜାମ ଦେବ, ସେ ଦେଇଥିବ ଏଇଟା ଠିକ୍ ନା ଏଇଟା ଠିକ୍, ତମେ ଏଇଭଳିଆ ଏଇଟାକୁ ଠିକ୍ ବୋଲି ଚିହ୍ନ ମାରିବାର ଅଛି। ହଁ, ତାପରେ ଲେଖା ହେଇଛି କ'ଣ ପ୍ଲୁରାଲ ନାଉନ, ୱାର୍ଡର ଶେଷରେ ଏସ୍ ରହିବ ଥିବ। ପ୍ଲୁରାଲ ନାଉନ ଅଛି, ମନେକର ବଏଜ୍, ବୟ ହେଲା କ'ଣ ସିଙ୍ଗୁଲାର, ବଏଜ୍ ହେଉଛି ପ୍ଲୁରାଲ। ଯଦି ବଏଜ୍ ଲେଖା ହେଇଛି ତେବେ କ'ଣ କହିଲ, ଦେଖ ବଏଜ୍ରେ ପୁଣି ଶେଷ ଲେଖିଲେ କ'ଣ ବଏଜେସ୍ ସ୍କୁଲ। ତ ଯୋଉଟାରେ ସ ଉଚ୍ଚାରଣ ଆଇବ ସେଇଟାରେ ତମେ ଆପୋଷ୍ଟ୍ରୋଫ ଏସ୍ ଲେଖିବନି, କେବଳ ଆପୋଷ୍ଟ୍ରୋଫ ଲେଖିଦେଲେ ତାର ଅର୍ଥ ସମାନ ହବ। ଯେମିତି କହିବି ଗଣେଶର ମିଠା, ଗଣେଶର ଯୋଉ ମିଠା ମୁଁ କହିଦେଲି ଗଣେଶର ମିଠା, ଗଣେଶ ସୁଇଟ୍, ଆର ଅର୍ଥ ହଉଛି ଗଣେଶର ମିଠା, ମିଠା ମିଠା। କିନ୍ତୁ ଏଇଟା ତମେ କହିବ ଗଣେଶ ସୁଇଟ୍, ତ ଏଟା ଭୁଲ। ଏଇ ଆର ଓଡ଼ିଆଟା ନା ଇଏ ହବ, ଆର ଓଡ଼ିଆ ଇଏ ହବନି, ଇଏ ହେଲେ ଭୁଲ ହେଇଯିବ, କାରଣ ସ ଉଚ୍ଚାରଣ ହଉଛି ନା, ସେଥିପାଇଁ ଦିଆ ହବ। କୋଉଠି ସ ଉଚ୍ଚାରଣ କରିବ, ଦେଖ କୋଉଠି ଆପୋଷ୍ଟ୍ରୋଫ ବ୍ୟବହାର କରିବ ଆଉ କୋଉଠି ଆପୋଷ୍ଟ୍ରୋଫ ଏସ୍ ବ୍ୟବହାର କରିବ। ଦିଟା ହଉଛି ନା, ଆପୋଷ୍ଟ୍ରୋଫ ଗୋଟେ ରହୁଛି ଆଉ ଗୋଟେ ଆପୋଷ୍ଟ୍ରୋଫ ଏସ୍, ଦିଟା ରହୁଛି ନା, ତମ ଦେଖିନା କୋଉଟା ବ୍ୟବହାର କରିବ। ମୁଁ ଯୋଉ ଭଳିଆ ରୁଲ୍ କହୁଛି ସେଇ ଅନୁଯାୟୀ। ଯେତେବେଳେ ଆମେ କହିଲି କ'ଣ ସିଙ୍ଗୁଲାର ନାଉନ କଥା କହିଲି, ଯଦି ସିଙ୍ଗୁଲାର ନାଉନରେ ସ ଉଚ୍ଚାରଣ ହଉନି ତେବେ ଆପୋଷ୍ଟ୍ରୋଫ ଏସ୍ ଲେଖ, ଯଦି ସ ଉଚ୍ଚାରଣ ହଉଛି ତେବେ କେବଳ ଆପୋଷ୍ଟ୍ରୋଫ ରଖ। ଏଇଟା ବୁଝିପାରିଲ। ତେବେ ପ୍ଲୁରାଲ ନାଉନ କଥା କୁହା। ବଏଜ୍, ବଏଜ୍ କହିଲେ ଦେଖ ବାକ୍ୟର ଶେଷରେ କ'ଣ ଅଛି ଏସ୍ ଅଛି, ସରି ଶବ୍ଦର ଶେଷରେ ଏସ୍ ଅଛି। ଯଦି ପୁଣି ଆହୁରି ଏସ୍ ଆପୋଷ୍ଟ୍ରୋଫ ଏସ୍ ବ୍ୟବହାର କରାଯିବ ସେତେବେଳେ କ'ଣ ହେଇଯିବ, ପୁଣି ସ ଉଚ୍ଚାରଣ ହବ ନା, କ'ଣ ହବ ବଏଜେସ୍, ବଏଜେସ୍, ବଏଜ୍, ଗାର୍ଲସ, ଗାର୍ଲସ ସ୍କୁଲ, ସ ଉଚ୍ଚାରଣ ହଉଛି ନା, ତେଣୁ ଦିଟା ଉଚ୍ଚାରଣ କରିବା ବହୁତ କଠିନ ହେଇଯାଉଛି। ତେଣୁ ତମେ କ'ଣ କରିବ, ଗାର୍ଲସ ଲେଖିଲ, ଯେମିତି କହିବ ଲେଖା ହେଇଛି ଏଟା ଝିଅ ମାନଙ୍କର, ତାର ଓଡ଼ିଆ ହଉଛି ଝିଅ ମାନଙ୍କର ସ୍କୁଲ, ଝିଅ ମାନଙ୍କର ସ୍କୁଲ। ତେଣୁ GAIRL ଏସ୍ ଲେଖିବ, ତାପରେ ଆପୋଷ୍ଟ୍ରୋଫ ଲେଖିବ, ତାପରେ ସ୍କୁଲ ଲେଖିବ। ଆଉ ନୁହେଁ ଲେଖିଦେବ କ'ଣ କହିଲ, ଏମିତି ଲେଖିବନି, ଗାର୍ଲସ, ଗାର୍ଲସ ସ୍କୁଲ ଏମିତି ଲେଖିବନି, ଏମିତି ଲେଖିଲେ ଭୁଲ। ଆର ଓଡ଼ିଆଟା, ଆର ଇଂଲିଶଟା ଏମିତି ହବ। ସେମିତି ବଏଜ୍, ବଏଜ୍ରେ କ'ଣ କହିଲ ଆପୋଷ୍ଟ୍ରୋଫ ଲେଖିଦେବ, ତା ପୂର୍ବରୁ କିଛି ଆଉ ଦେବନି। ବୁଝିପାରିଲ ତ? ପ୍ଲୁରାଲ ପାଇଁ କହିଲି। ଦେଖ କେତେ ପ୍ଲୁରାଲ ଅଛି, ଯୋଉ ପ୍ଲୁରାଲରେ ବାକ୍ୟର ଶେଷରେ ସ ନଥାଏ। ଯେମିତି କହିବି ମେନ୍, ମେନ୍ର ଶେଷରେ ଏସ୍ ରହୁଛି କି ନାହିଁ, ତେଣୁ କହିବି ଲୋକମାନଙ୍କର, ତୁମେ କହିବ କ'ଣ ପୁରୁଷ ମାନଙ୍କର କ୍ଲବ, ପୁରୁଷ ମାନଙ୍କର କ୍ଲବ। ତ ଏଇଟା ଲେଖିଲେ କ'ଣ ମେନ୍ସ କ୍ଲବ, ମେନ୍ ଲେଖିବ ତାପରେ ଆପୋଷ୍ଟ୍ରୋଫ ଏସ୍। ତ ଏଇ ଦିଟାରୁ ଦେଖ ମୁଁ ଆଉ ଥରେ ତମକୁ ବୁଝାଉଛି, ଦେଖ ଚିଲଡ୍ରେନ୍ ଏନ୍ ନାହିଁ ନା ଏସ୍ ନା, ତେଣୁ ଆପୋଷ୍ଟ୍ରୋଫ ଏସ୍। ତ ମୁଁ କହିବାକୁ ଚାହୁଁଛି ସିଙ୍ଗୁଲାର ହଉ କି ପ୍ଲୁରାଲ ତମେ ସବୁବେଳେ ଆପୋଷ୍ଟ୍ରୋଫ ଏସ୍ ବ୍ୟବହାର କରିବ, କିନ୍ତୁ ଯଦି ସ ଉଚ୍ଚାରଣ ହଉଛି କେବଳ କ'ଣ ବ୍ୟବହାର କରିବ ଆପୋଷ୍ଟ୍ରୋଫ। ଯଦି ଗୋଟେ ସିଙ୍ଗୁଲାର ହଉ କି ପ୍ଲୁରାଲ, ଯଦି ଏସ୍ ଅଛି ୱାର୍ଡରେ, ୱାର୍ଡ ସହିତ ଏସ୍ ଅଛି ତେବେ ଆପୋଷ୍ଟ୍ରୋଫ ବ୍ୟବହାର କରିବ, କେବଳ ଆପୋଷ୍ଟ୍ରୋଫ। ଯଦି ୱାର୍ଡ ଅଛି, ୱାର୍ଡ ବିନା ଏସ୍ରେ ଅଛି ତେବେ ଆପୋଷ୍ଟ୍ରୋଫ ଏସ୍ ବ୍ୟବହାର କରିବ। ଏତିକି ବୁଝିଯାଅ, ବୁଝିପାରିଛ ନା? ତ ଏଇ ଦୁଇଟା ମନେ ରଖିଦେବ ବୋଲେ ଏ 4ଟା ନିୟମ ବୁଝିଯାଅ। ତାପରେ ଆହୁରି ଗୋଟେ ଜିନିଷ କ'ଣ ମୁଁ ଲେଖିଛି ଟିକେ ଦେଖାଯାଉନି, 2 ବା ତାଠାରୁ ଅଧିକ ବ୍ୟକ୍ତି ଠାରେ ଗୋଟିଏ ଜିନିଷ ବା ବସ୍ତୁ ଅଛି, ତାହା ଯଦି ଦୁଇଟା ମାନେ ଲେଖା ହେଇଛି କ'ଣ, ମାନେ 2 ଜଣଙ୍କର, 2ଟି ବ୍ୟକ୍ତି ବା 2ରୁ ଅଧିକ ବ୍ୟକ୍ତିଙ୍କ ପାଖରେ ଗୋଟିଏ ଜିନିଷ ଅଛି। ଓକେ, ତେବେ
ସେମାନଙ୍କର ମାନେ ପୋଜେସିଭ୍ କେସ୍ କରିବା ପାଇଁ ମାନେ ତାଙ୍କର ଭୁଲି ଦର୍ଶାଇବା ପାଇଁ ଆମେ କେବଳ କ'ଣ କହିଲ ବାକ୍ୟର ଯେଉଁ ଦୁଇଟାର ଶେଷରେ ଆମେ କେବଳ ଆପୋଷ୍ଟ୍ରୋଫ ଦେବୁ, ଦୁଇଟାକରେ ଆପୋଷ୍ଟ୍ରୋଫ ଦେବୁନି। ମୁଁ ଗୋଟେ ଉଦାହରଣ ମାଧ୍ୟମରେ ବୁଝାଉଛି, ତମେ ବୁଝିଯିବ। ମନେକର ରାମ ଆଉ ହରି ଦୁଇ ଜଣ ଭାଇ, ଓକେ, ତାଙ୍କ ପାଖରେ ଗୋଟେ, ମନେକର ରାମ ଆଉ ହରି ଦୁଇ ଭାଇ ବା ଦୁଇ ସାଙ୍ଗ, ସେମାନଙ୍କ ପାଖରେ ଗୋଟିଏ ବାଇକ୍ ଅଛି। ତ ଆମେ କହୁଛେ କ'ଣ, ରାମ ଆଉ ହରିର, ଯେମିତି ଲେଖିଦେବି ରାମର ଆଉ ହରିର ବାଇକ୍ କହିଲେ କ'ଣ, ଗୋଟିଏ ବାଇକ୍। ତ ଆମେ ଏମିତି ଲେଖିବାନି ରାମସ୍ ବାଇକ୍ ହରିସ୍, ଗୋଟିଏ ବାଇକ୍। ରାମ ଆଉ ହରିର ଗୋଟିଏ ବାଇକ୍ ଅଛି, ତେଣୁ ର ଉଚ୍ଚାରଣ କରିବା ପାଇଁ ବା ପୋଜେସିଭ୍ କେସ୍ ଆଉ ଥରେ ମୁଁ ପଢ଼ିଦେଉଛି। ଦୁଇ ବା ତାଠାରୁ ଅଧିକ ବ୍ୟକ୍ତି ଠାରେ, ଦୁଇ ବା ତାଠାରୁ ଅଧିକ ବ୍ୟକ୍ତି ପାଖରେ ଗୋଟିଏ ଜିନିଷ ଥାଏ, ଗୋଟିଏ ଜିନିଷ ବା ଗୋଟିଏ ବସ୍ତୁ ଥାଏ, ତେବେ ତାହାକୁ ଦର୍ଶାଇବାକୁ ଆପୋଷ୍ଟ୍ରୋଫ କେବଳ ଶେଷ ବ୍ୟକ୍ତି ସହ ବ୍ୟବହାର କରାଯାଏ। ମୁଁ ଗୋଟେ ଉଦାହରଣ ଦେଇଛି। ମନେକର ରାମ ହରି ଦୁଇ ଭାଇ ଅଛନ୍ତି, ସେମାନଙ୍କ ଏଠାକୁ ଆସନ୍ତି, ସେମାନଙ୍କର ଗୋଟିଏ ବାଇକ୍ ଅଛି, ସେମାନଙ୍କ ପାଖରେ ଗୋଟିଏ ବାଇକ୍ ଅଛି। ତେବେ ମୁଁ ରାମ ଆଉ ହରିର ବାଇକ୍ଟିକୁ ଭାଙ୍ଗିଦେଲି। ତ ଏଇଠି ଯେଉଁ ଲେଖା ଅଛି କ'ଣ, ମୁଁ ରାମ ଆଉ ହରିର ବାଇକ୍ଟିକୁ ଭାଙ୍ଗିଦେଲି। ଦେଖ, ରାମ ଆଉ ହରିର ଗୋଟିଏ ବାଇକ୍ ଅଛି ନା, ତ ଆମେ କହିପାରିବା ରାମର ଗୋଟିଏ ବାଇକ୍ ଅଛି, ଯେଉଁ ହରିର ବାଇକ୍ ଗୋଟେ ଅଛି, କେବଳ ରାମର ବାଇକ୍ ଅଛି। ତ ଏଇ ଯେଉଁ ଟ୍ରାନ୍ସଲେସନଟା ଲେଖିବା କେମିତି, ଆଇ ଭାଙ୍ଗିଦେଲି କ'ଣ, ଆଇ ବ୍ରୋକ୍, ମୁଁ କ'ଣ ଭାଙ୍ଗିଦେଲି, ରାମ ଆଉ ହରିର, ରାମ ଆଣ୍ଡ, ତ ଲେଖା ହେଇଛି କ'ଣ, ଲେଖିବି କ'ଣ, ଆଇ ବ୍ରୋକ୍ ରାମ ଆଣ୍ଡ ହରି ଲେଖା ହେଲା, ହରି ଆଇ ଆପୋଷ୍ଟ୍ରୋଫ ଏସ୍ ବାଇକ୍, ଓକେ। ଦେଖ, ମୁଁ ଏଠି ଲେଖିନି ରାମର ହରିର ବି, ଲେଖା କ'ଣ, ରାମର ଆଉ ହରିର, ମନେ ଲେଖିଦେବ, ମୁଁ ରାମର ଆଉ ହରିର ବାଇକ୍ଟିକୁ ଭାଙ୍ଗିଦେଲି। ଦେଖ, ଗୋଟେ ଆପୋଷ୍ଟ୍ରୋଫ ଲେଖା ହେବନି, ଦୁଇଟା, ଦେଖ, ଦୁଇ ଜଣଙ୍କ ବ୍ୟକ୍ତି ଗୋଟିଏ ବାଇକ୍ ଉପରେ ଅଧିକାର ଅଛି ନା, ତେଣୁ ଆମେ ଦୁଇଟାକରେ ଲେଖିବାନି। ଆମେ ଜାଣିଛୁ ଯେ ଦୁଇ ଜଣ ବ୍ୟକ୍ତିଙ୍କର ଗୋଟିଏ ବାଇକ୍ ଉପରେ ଅଧିକାର ଅଛି, ତେଣୁ ଆମେ ଆପୋଷ୍ଟ୍ରୋଫଟା ଶେଷରେ ହିଁ ଦେବା, ଦୁଇଟାକରେ ଦେବାନି, ଦୁଇଟାକ ଦେଲେ ଭୁଲ ହେଇଯିବ। ମନେକର ଦି ଭାଇଙ୍କର ମାନେ ଅଲଗା ଅଲଗା, ମାନେ ରାମର ଗୋଟେ ବାଇକ୍ ଅଛି, ହରିର ଗୋଟେ ବାଇକ୍ ଅଛି, ଯେମିତି ପ୍ରତ୍ୟେକ ଲେଖାଯିବ ଦୁଇ ବା ତାଠାରୁ ଅଧିକ ବ୍ୟକ୍ତି ପାଖରେ ସେମାନଙ୍କ ସମାନ ଜିନିଷ ଅଛି। ମନେକର ରାମର ଗୋଟେ ବାଇକ୍ ଥାନ୍ତା, ହରିର ବାଇକ୍ ଗୋଟେ ଥାନ୍ତା, ତେବେ ଏଠି ଯେଉଁ ଟ୍ରାନ୍ସଲେସନ୍ ଲେଖାଛି ନା, ମୁଁ ଲେଖିଥାନ୍ତି ଆଇ ବ୍ରୋକ୍ ରାମସ୍ ଆଣ୍ଡ ହରିସ୍ ବାଇକ୍, ରାମର ବାଇକ୍ ଭାଙ୍ଗିଦେଲି, ହରିର ବି ବାଇକ୍ ଭାଙ୍ଗିଦେଲି। ଯଦି ଅଲଗା ଅଲଗା ବାଇକ୍ ଥିବ ତେବେ ଦୁଇଟାରେ ବସିବ ଏସ୍, ଆଉ ଯଦି ଦୁଇଟି ବ୍ୟକ୍ତିର ଦୁଇଟି ବାଇକ୍ ଅଛି ନା, ସେତେବେଳେ କ'ଣ କହିବ, ମନେକର ରାମର ଗୋଟେ ବି ବାଇକ୍ ଅଛି, ହରିର ଗୋଟେ ବାଇକ୍ ଅଛି, ତେବେ ଏହାର ଟ୍ରାନ୍ସଲେସନ୍ କେମିତି ହୁଅନ୍ତା କହିଲ, ରାମର ଓ ହରିର ବାଇକ୍, ତ ମୁଁ ଲେଖିଥିଲି କ'ଣ, ରାମସ୍ ବାଇକ୍ ଆଣ୍ଡ ହରିସ୍ ବାଇକ୍, ବୁଝିପାରୁଛ ନା ନାହିଁ। ଯେତେବେଳେ ଦୁଇଟା ବାଇକ୍ ଅଛି ତ ପ୍ରତ୍ୟେକଟିରେ ଲାଗିବ, ଯଦି ଗୋଟେ ବାଇକ୍ ଅଛି କେବଳ ଶେଷଟିରେ ଲାଗିବ ଆପୋଷ୍ଟ୍ରୋଫ। ଦେଖ, ମୁଁ ଲଗେଇଛି କେବଳ ଶେଷଟିରେ, କିନ୍ତୁ ଯଦି ଦୁଇଟାକର ମାନେ କ'ଣ କହିଲ, ରାମର ଗୋଟେ ଅଛି, ହରିର ଗୋଟେ ଅଛି, ତ ଦୁଇଟାକରେ ଶେଷ ଲାଗିବ। କହିବାକୁ ଗଲେ ଯଦି ଗୋଟେ ବାଇକ୍ ଅଛି କେବଳ ଶେଷଟିରେ ଲାଗିବ। ଏତିକି ବୁଝିଲ। ମୁଁ ଟିକେ ଲେଖିଦେଇଛି ଗୋଟେ ଉଦାହରଣ ସହିତ, ତାପରେ ଆହୁରି କ'ଣ ହେଲା ଏଥର ପଢ଼େଇବାର ଅଛି। ହଁ, ଦେଖ, ମୁଁ ତୁମକୁ କହିଲି ଯେ 4ଟା ଫର୍ମୁଲା। ପ୍ରଥମ ଫର୍ମୁଲାରେ କ'ଣ କହିଲି, ଯଦି ସିଙ୍ଗୁଲାରେ ଅଛି ତେବେ ଆପୋଷ୍ଟ୍ରୋଫ ଏସ୍ ବ୍ୟବହାର କରାହେବ, ଆଉ କ'ଣ, ଯଦି ସ ଉଚ୍ଚାରଣ ହେଉଛି କେବଳ ଆପୋଷ୍ଟ୍ରୋଫ ବ୍ୟବହାର କରାହେବ। ଇଏ ଗଲା ଦୁଇଟା। 3ରେ କ'ଣ, ଯଦି ପ୍ଲୁରାଲ୍ ଅଛି, ବାକ୍ୟର ଶେଷରେ ଯେହେତୁ ପ୍ଲୁରାଲ୍ ହେଲେ ସାଧାରଣ ଭାବରେ ଏସ୍ ନା, ଏସ୍, ତ ସେଇ କ୍ଷେତ୍ରରେ କ'ଣ କରିବ, ତୁମେ ଆପୋଷ୍ଟ୍ରୋଫ କେବଳ ବ୍ୟବହାର କରିବ। କିନ୍ତୁ ଯଦି ପ୍ଲୁରାଲ୍ ଅଛି କିନ୍ତୁ ସ ନାହିଁ ନା, ଯେମିତି ମେନ୍, ସେବେଳେ ଆପୋଷ୍ଟ୍ରୋଫ ଏସ୍ ବ୍ୟବହାର କରାଯିବ। ତ ଏଇ 4ଟାରୁ ଆମେ ଶେଷ ଥର କ'ଣ କହିଥିଲି, ଯଦି ବାକ୍ୟରେ ଗୋଟେ ଶବ୍ଦରେ ଆପୋଷ୍ଟ୍ରୋଫ ଯୋଗନି, ଯଦି ସ ଆସୁଛି କେବଳ ଆପୋଷ୍ଟ୍ରୋଫ ଲେଖିବ, ଯଦି କ'ଣ ସ ନାହିଁ ନା, ତେବେ ଆପୋଷ୍ଟ୍ରୋଫ ଏସ୍ ଲେଖିବ। ସ ଥିଲେ ଆପୋଷ୍ଟ୍ରୋଫ କେବଳ ଲେଖିବ, ଯଦି ସ ନାହିଁ ନା ଆପୋଷ୍ଟ୍ରୋଫ ଏସ୍ ଲେଖିବ। ଇଏ ଗୋଟା 4ଟାର ନିୟମ ଗଲା, 4ଟା ନିୟମ ଗଲା, ଇଏ 2ଟା, ହଁ, ଟୋଟାଲ୍ ଏତିକି ଗଲା 6ଟା ନିୟମ। ତାପରେ ବର୍ତ୍ତମାନ ମୁଁ କହୁଛି ଆହୁରି ଗୋଟେ,
ମୁଁ ସବୁବେଳେ କହିଛି ଜୀବିତ ଜିନିଷରେ ସବୁବେଳେ ଆପୋଷ୍ଟ୍ରୋଫି ଏସ୍ ବ୍ୟବହାର କରାଯାଏ, ନିର୍ଜୀବ ଜିନିଷରେ ଅଫ୍ ବ୍ୟବହାର କରାଯାଏ। କିନ୍ତୁ କିଛି ଗୁଡ଼ାକ ଅଛି ଯେଉଁଗୁଡ଼ା ନିୟମ ମାନନ୍ତିନି, ସେଗୁଡ଼ାକ ବିଷୟରେ କହୁଛି। ଦେଖ, ସମୟ, ସ୍ପେସ୍, ୱେଟ୍, ଏଇ ତିନିଟାରେ ଆମେ ଆପୋଷ୍ଟ୍ରୋଫି ଏସ୍ ବ୍ୟବହାର କରାଯାଏ। ଯେମିତି ଗୋଟେ ଦିନର ମାର୍ଚ୍ଚ, ଏ ୱିକ୍ର ହଲିଡେ, ଗୋଟିଏ ସପ୍ତାହର ଛୁଟି। ଆମେ କହିବାନି ଗୋଟିଏ ସପ୍ତାହର ଛୁଟି କହିଲେ କ'ଣ, ଏକ ସପ୍ତାହର ଛୁଟି, ଏ ୱିକ୍ସ ହଲିଡେ। ଆମେ ଏଇଭଳିଆ ଲେଖିପାରିବାନି ଯେ ଦି ହଲିଡେ ଅଫ୍ ଏ ୱିକ୍, ସେଇଟା ଭୁଲ ହେବ। ଯେତେବେଳେ ସମୟ କଥା କୁହାହେବ ନା, ସେତେବେଳେ ତମେ 5 ଘଣ୍ଟାର ମୁଭି, 5 hours ମୁଭି, 5 hours ମୁଭି, 5 hours ହେଇଯାଉଛି ନା, ତେଣୁ ଖାଲି ଆପୋଷ୍ଟ୍ରୋଫି ଦେଇଦେବ। ଦେଖ, ସମୟ ପାଇଁ ହେଲେ କ'ଣ ଆପୋଷ୍ଟ୍ରୋଫି ଏସ୍ ଲେଖିବ। ତାପରେ ଦେଖ, ଇନ୍ ଏ ଇୟର୍ସ ଟାଇମ୍, ଏକ ବର୍ଷ ସମୟରେ, ଏକ ବର୍ଷର ସମୟରେ ଆପୋଷ୍ଟ୍ରୋଫି ଏସ୍। ସମୟ ହେଲେ ଏମିତି ଲେଖିବ, ଏ ଫୁଟ୍ ଅଫ୍ ଲେନ୍ଥ। ତାପରେ 5 kgର ୱେଟ୍ କୁ ବୁଝେଇଲେ। ଦେଖ, ଆହୁରି ଗୋଟେ ଜିନିଷ, ଯେମିତି ଦ୍ୱିତୀୟ ମାନେ ଯେଉଁଟା ନିୟମ ମାନେନି, ଯଦି କୌଣସି ମାନେ ନିର୍ଜୀବ ତଥାପି କିନ୍ତୁ ଏଇଥିରେ ଏସ୍ ବ୍ୟବହାର କରାଯାଏ, ଆପୋଷ୍ଟ୍ରୋଫି ଏସ୍। ଯେମିତି କହିବି ଟ୍ରେଡ୍ ବା ବିଜନେସ୍, କୌଣସି ବେପାରର ହେଇଥିବ। ଯେମିତି କହିବି, ଦେଖ ଲେଖା ହେଇଛି କ'ଣ, ବେକରୀର ସପ୍। ଯେମିତି ବେକରୀର ସପ୍, ବୁକ୍ ଷ୍ଟୋରର ପେନ୍। ଏହା ହେଉଛି ସେହି ବୁକ୍ ଷ୍ଟୋରର ପେନ୍। ଦିସ୍ ଇଜ୍ ଦ୍ୟାଟ୍ ବୁକ୍ ଷ୍ଟୋର୍ସ ପେନ୍। ବୁଝିପାରିଲ ନା, ର ଉଚ୍ଚାରଣ ହେଉଛି ନା ଏଠି। ବହି ଦୋକାନର ପେନ୍, ଦୋକାନର ପେନ୍, ତ ଲେଖୁଛୁ କ'ଣ, ବୁକ୍ ଷ୍ଟୋର୍ସ ପେନ୍। ଯଦି କୌଣସି ବିଜନେସ୍ ହେଇଥିବ ତେବେ ଆମେ ଆପୋଷ୍ଟ୍ରୋଫି ଏସ୍ ଲେଖୁଛେ। ରିଲେସନ୍, ଯଦି ସମ୍ପର୍କ, ଯେମିତି କହିବି ଅଙ୍କଲ ହେଉଛି କ'ଣ, ରିଲେସନ୍। ମାଇ ଫ୍ରେଣ୍ଡସ୍ ବୁକ୍, ମୋ ସାଙ୍ଗର ବହି। ଦିସ୍ ଇଜ୍ ମାଇ ଫ୍ରେଣ୍ଡସ୍ ବୁକ୍। ଫ୍ରେଣ୍ଡ ହେଉଛି ଗୋଟେ ସମ୍ପର୍କ ନା, ମାଇ ଫ୍ରେଣ୍ଡ ଫ୍ରେଣ୍ଡସ୍ ବୁକ୍, ମୋ ସାଙ୍ଗର ବହି। ଆମେ କହୁଛୁ କ'ଣ, ଦି ବୁକ୍ ଅଫ୍ ମାଇ ଫ୍ରେଣ୍ଡ। ସମ୍ପର୍କ ବି ମଧ୍ୟ ଏଇଟା ଲେଖାଯାଏ। ବିଲ୍ଡିଂ ବା ପ୍ଲେସ୍ ଅଫ୍ ବିଜନେସ୍। ଦେଖ, ଗୋଟେ କ'ଣ କହିଲ, ବିଲ୍ଡିଂ ତ ବୁଝିପାରୁଛ ନା, ବିଲ୍ଡିଂର ଓଡ଼ିଆ ବି ମୁଁ ବି ଜାଣେ ଭଲସେ। ବିଲ୍ଡିଂ, ଯେମିତି କହିବି ସ୍କୁଲ, ଗୋଟେ ସ୍କୁଲ ବିଲ୍ଡିଂ। ମୁଁ କହିବି ସ୍କୁଲର ବିଲ୍ଡିଂ ଠାରେ ମୁଁ ଅଛି। ଆଇ ଆମ୍ ଆଟ୍ ଦ ବିଲ୍ଡିଂ, ଆଇ ଆମ୍ ଆଟ୍ ସ୍କୁଲ୍ସ ବିଲ୍ଡିଂ। କହିବନି ଆଇ ଆମ୍ ଆଟ୍ ଦ ବିଲ୍ଡିଂ ଅଫ୍ ସ୍କୁଲ୍ସ ବିଲ୍ଡିଂ। ଓକେ, ଯେମିତି ଗୋଟେ ଉଦାହରଣ ଲେଖା ହେଇନି। ହଁ, ମୁଁ କଲେଜର ବିଲ୍ଡିଂ ଠାରେ ଅଛି। ବୁଝିପାରୁଛ ନା, ସେ ତ କଲେଜର ଏସ୍ ଲେଖିବନି ଦି ବିଲ୍ଡିଂ ଅଫ୍ କଲେଜ। କେଉଁଟା ଅଫ୍ ବ୍ୟବହାର କରାହେଉଛି, କେଉଁଟା ଯେଉଁ ଆପୋଷ୍ଟ୍ରୋଫି ଏସ୍, ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ତିନିଟା ଗଲା। ତାପରେ ନାଉନ୍ ଇନ୍ ଆପୋଜିସନ୍ ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ କହିବାକୁ ଯାଉଛି, ତମେ ଟିକେ ମନେ ରଖ। ତା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣ, ହିଜ୍, ୟୋର୍ସ, ଆୱାର୍ସ, ଟେୟାର୍ସରେ ଯେଉଁ ଆମେ ଆପୋଷ୍ଟ୍ରୋଫି ଏସ୍ ଲେଖା ହେବନି, କେବଳ ଏତିକି ଲେଖାଯାଏ, ୟୋର୍ସ। ମଝିରେ ଯେଉଁ ଆପୋଷ୍ଟ୍ରୋଫି ଲେଖାଯାଏନି, କାରଣ ଏଇଟା ତୁମର ଆମର ଏମିତିକୁ ଦର୍ଶାଉଥାଏ ନା, ତେଣୁ ଏଇଟା ଆପୋଷ୍ଟ୍ରୋଫି ଲେଖା ହୁଏନି। ଦେଖ, ଗ୍ରାମାଟିକାଲି ଦେଇଥିବ, ଦ୍ୟାଟ୍ ପେନ୍ ଇଜ୍ ମାଇନ୍, ଦିସ୍ ପେନ୍ସ ଲେଖାଇଥିବ, ଦିସ୍ ପେନ୍ ଇଜ୍ ୟୋର୍ସ ଲେଖାଇଥିବ। ଦେଖ, ତାହା ହେଉଛି ତୁମର ପେନ୍, କିନ୍ତୁ ଏଠି ଯେଉଁ ଆପୋଷ୍ଟ୍ରୋଫି ଲେଖା ହେଇନଥିବ, ବିନା ଆପୋଷ୍ଟ୍ରୋଫି ଲେଖାଇଥିବ। ଏଇ ରକୁ ଉଚ୍ଚାରଣ ହେବ, କିନ୍ତୁ ଆପୋଷ୍ଟ୍ରୋଫି ଲେଖା ହେବନି। ତ ଏଇ ହିଜ୍, ୟୋର୍ସ, ଆୱାର୍ସ, ଦେୟାର୍ସ, ଏଗୁଡ଼ାକରେ ଆପୋଷ୍ଟ୍ରୋଫି ଲେଖା ହେବନି। ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ହଁ, ଦେଖ, ଗୋଟେ ବଡ଼ ଶବ୍ଦ ନେବି, ମାଇ ଫାଦର ଇନ୍ ଲ। ଦେଖ, ବାକ୍ୟର ଶେଷରେ ଯେଉଁ ଆପୋଷ୍ଟ୍ରୋଫି ଲେଖିବ, ଫାଦର କହିବନି ତ ଏଇଟାରେ ଲେଖିଦେବ ଆପୋଷ୍ଟ୍ରୋଫି। ବୁଝିପାରୁଛ ନା ନାହିଁ, କେବଳ କେଉଁଟାରେ ଆପୋଷ୍ଟ୍ରୋଫି ଲେଖିବ, ଶେଷରେ ଆପୋଷ୍ଟ୍ରୋଫି ଦେବ। ଏଇଟା ଠିକ୍, ଏଇଟା ଭୁଲ। ତାପରେ ନାଉନ୍ ଇନ୍ ଆପୋଜିସନ୍ଟା ପଢ଼େଇ ଦେଉଛି। ରାମ ମୋର ଭାଇ ବହି, ସେ ନେଇଛି। ରାମ ମୋର ଭାଇର ବହି ସେ ନେଇଛି। ହଁ, ସେ ନେଇଛି, ରାମର, ମୁଁ କ'ଣ ଗୋଟେ ଏକ୍ଜାମ୍ପଲ୍ ଲେଖା ହେଇଛି କ'ଣ, ରାମ ମୋର ଭାଇର ବହି
टी टेबुल उपरे। देख राम कहले मोर भाई, मनकर मोर भाईर ना हूँ राम, राम जी मो भाई भी सी ना, से दी जन एका। देख गोटे दी थर लिखाई राम मोर भाई, जमी कहूना आम राम तुमे सार, जमी लिखा तुमे सार एठाक आस, बेले बेले आम दी थर कहूने तुमे कहले कौन जहाँ जो सार जी सम्मान दे कौच तुमे, तुमे पुणी सार डाकुच दीटा थर कहूने ना। ये सार कहले पुणी कौन तुमे, तुमे कहले भी सार जन कहूना। तो ये जो सार तुमे किए, तुमे होती गोटे सार, तो ये जो तुमे विषय सार भी बुझ, ये सार जो शब्दी तुमे विषय बुझाऊँ, तेणु एटा कह नाउन इन अपोजिशन। जमी कह राम मोर भाई, राम जी मोर भाई, राम किए, राम हूँ मोर भाई, ये जो कथाटी पुणी आकु बुझाऊँ ना, राम विषय कहूँ। सार तुमे जो शब्दी कहुई जड़े व्यक्ति सी जड़े सार बोली एटा कहुँ, तो सार पुणी तुम विषय दर्शाऊँ राम मोर भाई। तो मोर जो लिखाई मोर भाई ना, राम किए मोर भाई, तो एटा राम मोर भाई जो शब्दी रामर संपर्क विषय बुझाऊँ, तेणु या कहुए नाउन इन अपोजिशन। नाउन इन अपोजिशन कहले गोटे शब्द गोटे नाउन जी अन्यर नाउन को अन्य नाउन को बुझे थाए, जी गोटे आडजेक्टिव भाव में काम करता है। आडजेक्टिव कहले नाउन रो गुण विषय बुझे थाए ता विषय कही थाए, सेमती ये जो नाउन है ना नाउन रो गुण विषय बुझाऊँ ना, तेणु या नाउन इन अपोजिशन कहुए। देख राम मो लिखाई कौन राम मोर भाई बही, राम मो भाई बही टी टेबुल पर अच्छी। तो प्रथम लिख कौन राम, तापर माय ब्रदर्स बुक इज ऑन द टेबुल, किंतु एटा रामस माय ब्रदर्स बुक ऑन द टेबुल एमती लिखनी, बुझीपार ना नहीं। जदि गोटे जिनस ना राम कहले गोटे व्यक्ति, ब्रदर कहले भी से गोटे व्यक्ति को, तेणु आम एस एस लिखानी दी थर। किंतु मानेकर राम गोटे अलग, मानेकर मोर दी जन भाई था, राम नहीं राम मोर जन सांग आउ मो भाई, मुझे लिखि था राम राम ओ मो भाई लिखाई था। तुमको जोटा पूर्वर उदाहरण देती जमी दी जन थे, जदि दी जन पाखे गोटे जिनस रोचे ना शेष केवल शेष एसे बस, जो दी जन पाखे दीटा जिनस हो दीटाक एसे बस, सेमती एका कथा है। यहाँ हूँ गोटे जिनस ना, गोटे व्यक्ति पाखे गोटे जिनस रोचे, तेणु शेष खाली अपोस्ट बस कौन लास्ट जिनस गुड़ा शुणी दियो, जब बुझीपार टे कह एनीबडी नोबडी एवरीबडी समबडी एनीवन समवन नोवन एवरीवन पाखे अपोस्ट्रोफ एस व्यवहार करा जाए, ये शब्द अपोस्ट्रोफ एस व्यवहार करा जाए। यह हूँ समस्तकर प्रोब्लेम, एवरीबडीज प्रोब्लेम इज समस्तकर प्रोब्लेम हूँ से दैट इज एवरीबडीज प्रोब्लेम, एवरीबडीज प्रोब्लेम। ओके उदाहरण अपोस्ट्रोफ मान एवरीबडी थे अपोस्ट्रोफ व्यवहार, यही शब्द गुड़िक अपोस्ट्रोफ व्यवहार करा जाए। तापर जदि एनीबडी बा एवरीबडी जो सब शब्द गुड़ा देख लो, जदि खाली एनीबडी एवरीबडी अच्छी तो एवरीबडी रे एस व्यवहार करा जिवो, किंतु इलेस थी इलेस हेले व्यवहार हुए अपोस्ट्रोफ एस व्यवहार करा जाए। ओके हेटर केवल किसी व्यवहार करा जाए, अपोस्ट्रोफ एस व्यवहार करा जाए, माने लिखा जाए एनीबडी इलेस उच्चारण करा जाए। लेखा कौन डबल अपोस्ट्रोफ व्यवहार, माने कर गोटे उदाहरण दिखाऊँ डबल अपोस्ट्रोफ कौन जमी मो भाई बाइक रंग धला लिखाई, रंग धला अटे लिखाई था, धला अटे धला लन नुह धला अटे। तो आम लिखुचे कौन भाई बाइक रंग, एटा दीटा लिखा पड़ो ना, माय ब्रदर्स बाइक कलर एटा भूल। प्रथम कौन कर कहल दीटा अपोस्ट्रोफ केबे लिखबनी, दीटा अपोस्ट्रोफ लिखिबो माने तुम एटा भूल हो ग्रामाटिकाली। प्रथम कौन कर लिखाई कौन डबल अपोस्ट्रोफ लगाइबा भूल, मुझे लिखी ना दीटा अपोस्ट्रोफ लिखा नुह रे कौन कर प्रथम गोटे अफ लिखिदब आ गोटे लिखिदब स उच्चारण करदब, तेणु ठीक है। देख लिखाई कौन मो भाई बाइक, मो भाई बाइक रंग कलर कौन रंग, मो भाई प्रथम कौन मानकर एटा ना कौन लिखि था मो भाई रंग कलर, मो भाई बाइक, मो भाई बाइक यार मो भाई बाइक रंग। तो गोटे जिन पूर्व को आनी पारी ये जिनसा टे बुझा लगे तुम देख कल कह तापर गोटे कौन कौन सी जिनिस निर्जीव जिनस अच्छी ना, तो से तुम लिख कौन अफ बाइक रंग दि कलर अफ द बाइक, दीटा द लगे ना, प्रथम द शेष भी दी
नाउन ऑफ दी नाउन देख तुम खाइब दी कैप ऑफ द पेन मत लगे बुझीपार देख ये जो जिनसा ना यहाँ बहुत जिन बहुत गुरुत्वपूर्ण जिनसा तुम जो कह लिखाई कौन देख तुम कह सर यूट्यूब गोटे जिनस ना 10 मिनट 15 मिनट पढ़ा चेष्टा कर 20 मिनट 25 मिनट भर पढ़ा चाहूँ सब जिन 15 मिनट नुहे देख प्रत्येक एग्जांपल गोटे उदाहरण देव मन कर मु कौन कर एमती लाइव क्लासेस चलता तेज बढ़िया हाँ एमती कौन 10-15 मिनट भितर आम गोटे जिन बुझा चेष्टा करमती हुए एक्चुअली कौन गोटे कनसेप्ट बुझा मन कर यहाँ गोटे उदाहरण नेली देख तो मु कौन कहूँ ना जमी कह कौन गोटे प्रथम कौन लिख जीवित जिनसा लिखतापर गोटे लिखिदेव तापर अप लिखिदेव यही जिनसा नहीं मुझे कौन यूट्यूब थ्रू यूट्यूब बोली आम कौन कह 10 मिनट 5 मिनट देख तुम यूट्यूब लिखाई देव 5 मिनट के यही जिनसा बुझीद 10 मिनट के यहाँ हेनी तुमको गोटे जिन बुझेबी गोटे जिन एक्सरसाइज एग्जांपल देवी गोटे जिन एक्सरसाइज देवी किंतु आम कौन कर यूट्यूब कौन कर 10 मिनट के पढ़ेदवा कि जिनसा से गुड़ाक पढ़ेदे सर्टकट कले सब जिन काटिया पड़े तो आम प्रत्येक जिनस नहीं आम चेष्टा कर काटी काटी बनवाई किंतु एमती नुहे जो मनकर मोर व्यूअर्स भी बढ़ी जाता तेज मुझे कौन करती ना लाइव पढ़ती एतिक समय भितर एतिक माने माने कहवा गले गोटे जिनस को नहीं आम जोड़ा घंटाकर बुझा चेष्टा घंटाकर बढ़ेवा कथा किंतु एटा आम कौन कह कल 15 मिनट 20 मिनट चेष्टा कर बुझेदा चाहूँ बुझे दौचु यूट्यूब थ्रू तेणु तुम बुझी पारे डाउट थे कौन हो आम भी जापार तेणु चेष्टा कर डाउट जदि थी माने मत व्हाट्सअप नंबर देपर कमेंट रे तुम कह मो माने कौन डाउट कह मु लाइव क्लासेस करी कि भी माने प्रॉब्लम अच्छी डाउट अच्छी सब कह मु निश्चित ता उत्तर देवी देख नाउन रोटा हूँ आउ कि ना ना नाउन कौन केस भी गला आउ रहा के आ रहा एरर एरर आउ 4 आउ रहा कौन तार व्यवहार आप व्यवहार जोड़ा अच्छे तार 10टा नियम अच्छे व्यवहार पढ़ेदेवी तापर नाउन सरीज ओके बाय आउ जदि भल लगे तब प्लीज लाइक माय चैनल एंड सब्सक्राइब माय चैनल ओके बिफोर लिविंग माय चैनल प्लीज सब्सक्राइब माय चैनल थैंक यू फॉर वाचिंग बाय।